ଦେଶର ସଂଗଠିତ ଓ ଅଣସଂଗଠିତ ଶ୍ରମିକମାନଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ବିଭିନ୍ନ ସେବାମୂଳକ କାର୍ଯ୍ୟ ଆରମ୍ଭ କରିଛି। ଜୀବନଧାରଣର ମାନ ଓ ଆର୍ଥିକ ଉନ୍ନତି ପାଇଁ ପ୍ରୟାସ ଜାରି ରଖିଛି। ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଖାଦ୍ୟ, ବସ୍ତ୍ର, ରୋଜଗାର ଭଳି ଅତ୍ୟାବଶ୍ୟକ ମୌଳିକ ସୁବିଧା ଯୋଗାଇ ଆସୁଛି। 2003 ମସିହାରୁ ଶ୍ରମିକମାନଙ୍କୁ ସଂଗଠିତ କରି ସେମାନଙ୍କ ଆର୍ଥିକ ଅଭିବୃଦ୍ଧି ଓ ଜୀବନଧାରଣର ମାନକୁ ପରିବର୍ତ୍ତନ କରି ଦେଶର ପ୍ରମୁଖ ଶ୍ରମିକ ସମବାୟ ସମିତି ଭାବରେ ଖ୍ୟାତି ଅର୍ଜନ କରିବା ସହ ଲକ୍ଷ ଲକ୍ଷ ଲୋକଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିପାରିଛି। ସମବାୟ ସମିତିର ସଭ୍ୟ ଓ ସଭ୍ୟାଙ୍କ ନିମନ୍ତେ ରିହାତିରେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେବା ସହିତ ଦୁର୍ଘଟଣାର ଶିକାର ବ୍ୟକ୍ତିଙ୍କୁ ଚିକିତ୍ସା ସୁବିଧା, ପିଲାଙ୍କୁ ଉନ୍ନତମାନର ଇଂରାଜୀ ମିଡିୟମ ସ୍କୁଲରେ ପାଠପଢ଼ା, ଦୁର୍ଘଟଣାରେ ନିଧନ ବ୍ୟକ୍ତିଙ୍କ ପରିବାରକୁ ମାଗଣା ରାସନ ଭଳି ଲୋକାଭିମୁଖୀ କାର୍ଯ୍ୟ ସମିତିର କାର୍ଯ୍ୟକ୍ରମର ଅଂଶବିଶେଷ। Grocery, garment, furniture, electrical, electronic, medicine, seeds, fertilizer, hardware, stationery, home appliances ଏବଂ ଡେଲି ନିଡ୍ସ ପ୍ରଡକ୍ଟ ଶତକଡ଼ା 15ରୁ ଶତକଡ଼ା 60 ବଜାର ମୂଲ୍ୟଠାରୁ ରିହାତି ମୂଲ୍ୟରେ ରାଜ୍ୟ ଶ୍ରମିକ ସମବାୟ ସମିତି ଲିମିଟେଡ୍ ତରଫରୁ ସଦସ୍ୟ ଓ ସଦସ୍ୟାମାନଙ୍କୁ ଯୋଗାଇ ଦିଆଯିବ। 5,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣାଜନିତ ଚିକିତ୍ସା ନିମନ୍ତେ ତୁରନ୍ତ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଦୁର୍ଘଟଣା କ୍ଷେତ୍ରରେ ଏକ ମାସରୁ ଊର୍ଦ୍ଧ୍ୱ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କୁ ପ୍ରତି ମାସ ଗୋଟିଏ ପ୍ୟାକେଜ୍ ଖାଦ୍ୟ ସାମଗ୍ରୀ ମାଗଣା ମିଳିବ। ଦୁର୍ଘଟଣାରେ ସମ୍ପୂର୍ଣ୍ଣ ବିକଳାଙ୍ଗ ହୋଇଗଲେ ତାଙ୍କୁ ପ୍ରତି ମାସକୁ ଗୋଟିଏ ପ୍ୟାକେଜ୍ କରି 10 ବର୍ଷ ପର୍ଯ୍ୟନ୍ତ ମାଗଣା ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯିବ। ଦୁର୍ଘଟଣାରେ ମୃତ୍ୟୁ ହୋଇଗଲେ ତାଙ୍କୁ ପ୍ରତିମାସ ଗୋଟିଏ ପ୍ୟାକେଜ୍ କରି 10 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଖାଦ୍ୟ ସାମଗ୍ରୀ ମାଗଣାରେ ଯୋଗାଇ ଦିଆଯିବା ସହିତ ମୃତ୍ୟୁକାଳୀନ ସହାୟତା ରାଶି 20,000 ଟଙ୍କା ପର୍ଯ୍ୟନ୍ତ ଯୋଗାଇ ଦିଆଯିବ। 50 ବର୍ଷ ବୟସ ସୀମାରୁ ତଳକୁ କୌଣସି ସଦସ୍ୟ ସଦସ୍ୟା ଯଦି ଯେକୌଣସି ରୋଗରେ ଆକ୍ରାନ୍ତ ହୋଇ ସମ୍ପୂର୍ଣ୍ଣ ବିକଳାଙ୍ଗ ହୋଇଥାନ୍ତି, ତେବେ ତାଙ୍କୁ ଯେଉଁ ସହାୟତା ଦିଆଯିବ, ତାହା ବୋର୍ଡ ଅଫ୍ ଡିରେକ୍ଟର ଦ୍ୱାରା ଆଲୋଚନା କରାଯାଇ ସ୍ଥିର କରାଯିବ। 50 ବର୍ଷ ବୟସ ସୀମାରୁ ତଳକୁ କୌଣସି ସଦସ୍ୟ ସଦସ୍ୟା ଯଦି ଯେକୌଣସି ରୋଗରେ ମୃତ୍ୟୁବରଣ କରନ୍ତି, ତେବେ ତାଙ୍କ ପରିବାରକୁ ଯେଉଁ ସହାୟତା ଦିଆଯିବ, ତାହା ବୋର୍ଡ ଅଫ୍ ଡାଇରେକ୍ଟରଙ୍କ ଦ୍ୱାରା ଆଲୋଚନା କରାଯାଇ ସ୍ଥିର କରାଯିବ। ପ୍ରତ୍ୟେକ ସଦସ୍ୟ ସଦସ୍ୟାମାନଙ୍କର ପିଲାମାନଙ୍କୁ ରାଜ୍ୟ ଶ୍ରମିକ ସମବାୟ ସମିତି ଲିମିଟେଡ୍ ତରଫରୁ ମାଗଣାରେ ଇଂଲିଶ ମିଡିୟମ ସ୍କୁଲରେ ଏଲ୍କେଜିରୁ ବିଏସି ପର୍ଯ୍ୟନ୍ତ ଶିକ୍ଷା ପ୍ରଦାନ କରାଯିବ। ପ୍ରତ୍ୟେକ ଗ୍ରାମରେ ଥିବା ସଦସ୍ୟ ଓ ସଦସ୍ୟାମାନଙ୍କୁ ରାଜ୍ୟ ଶ୍ରମିକ ସମବାୟ ସମିତି ଲିମିଟେଡ୍ ତରଫରୁ ମାଗଣାରେ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯିବ। ପ୍ରତି ସଦସ୍ୟ ଓ ସଦସ୍ୟାମାନଙ୍କର ପିଲାମାନଙ୍କୁ ଯୋଗ୍ୟତା ଭିତ୍ତିରେ ଚାକିରି ମଧ୍ୟ ରାଜ୍ୟ ଶ୍ରମିକ ସମବାୟ ସମିତି ଲିମିଟେଡ୍ ପକ୍ଷରୁ ଯୋଗାଇ ଦିଆଯିବ। ବେରୋଜଗାରୀ ସଦସ୍ୟ ଓ ସଦସ୍ୟାମାନଙ୍କୁ ରାଜ୍ୟ ଶ୍ରମିକ ସମବାୟ ସମିତି ଲିମିଟେଡ୍ ପକ୍ଷରୁ ରୋଜଗାର କାମ କରାଯିବାର ସୁବିଧା ମଧ୍ୟ ଉପଲବ୍ଧ।